ପରିବା ଦରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ରାଜ୍ୟର ବୃହତ ପରିବା ମଣ୍ଡି ଛତ୍ରବଜାରରେ କୌଣସି ପରିବା ଦର 50 ଟଙ୍କା ତଳକୁ ନାହିଁ। ଗତ ସପ୍ତାହରେ ଯେଉଁ ପରିବା ଦର କେଜି ପ୍ରତି 40 ରୁ 50 ଟଙ୍କାରେ ବିକ୍ରି ହେଉଥିଲା ତାହା ଏବେ 60 ରୁ 80 ଛୁଇଁଲାଣି। ସ୍ଥିତି ଏପରି ହେଉଛି 500 ଟଙ୍କାରେ ମଧ୍ୟ ବ୍ୟାଗ ଭର୍ତ୍ତି ହେଉନାହିଁ ଏବଂ ଏହି ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ଲାଗୁଛି କଷ୍ଟ ଲାଗୁଛି, ଯାହା ଆଗରୁ ଯେଉଁ ରେଟ୍ ଥିଲା ବର୍ତ୍ତମାନ ଅଧିକା ହେବ, କିଣିବାକୁ କଷ୍ଟ ଲାଗୁଛି। ଯେଉଁଠି କିଲେ ଯାଉଥିଲା ଏଠି ଅଧ କିଲେ 250 ନେବା ବାଧ୍ୟ ହେଉଛୁ। ଆଜି ରେଟ୍ ଦେଖିଲେ ଆଳୁ ନେଲେ 90 ଟଙ୍କା, ପିଆଜ 120 ଟଙ୍କା ଦଡ଼ା, ଆଉ କଲରା କହୁଛି 80 ଟଙ୍କା, କମ୍ କମ୍ ନେବାକୁ ପଡ଼ୁଛି। କେବଳ ପନିପରିବା ଦର ବଢ଼ି ନାହିଁ, ପିଆଜ ମଧ୍ୟ ଗତ ସପ୍ତାହରେ 25 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ କେଜି ପିଛା 40 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଳୁ କେଜି ପିଛା 30 ଟଙ୍କା, ଅଦା କେଜି ପିଛା 200 ଟଙ୍କା, କଲରା 80 ଟଙ୍କା, ପୋଟଳ 60 ଟଙ୍କା, କାଙ୍କଡ଼ 120 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ଟମାଟୋ 70 ଟଙ୍କା, ଜହ୍ନି 60 ଟଙ୍କା, ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି। ସେବେଳେ ଦର ବୃଦ୍ଧି ପାଇଁ ରାଜ୍ୟରେ ପରିବା ଉତ୍ପାଦନ ଏକ ପ୍ରକାର ବନ୍ଦ ହୋଇଯିବା, ରାଜ୍ୟ ବାହାରର ମଣ୍ଡିରେ ପରିବା ଦର ବୃଦ୍ଧି ପାଇବା ଏବଂ କମ୍ ଗାଡ଼ି ଆସୁଥିବା ଯୋଗୁଁ ପନିପରିବାର ଦର ବୃଦ୍ଧି ଘଟିଥିବା କହିଛନ୍ତି ବ୍ୟବସାୟୀ। ପୋଟଳ ଅଛି 60 ଟଙ୍କା, କଲରା ଅଛି 80 ଟଙ୍କା, ଜହ୍ନି 60, କାଙ୍କଡ଼ 120, ଏପଟେ 80 ଟଙ୍କା, ମାନେ ଆଗରୁ ଯାହା ଲାଭ ହେଉଥିଲେ ଏପଟେ ଅଧିକ ହେବେ ଏବେ ନାହିଁ ଆଗ ଭଳି। ଆଳୁ ପିଆଜ ବର୍ତ୍ତମାନ ବିକା ହେଉଛି 110 ଟଙ୍କାରୁ 120 ଟଙ୍କା ଧଡ଼ା, ଆଳୁ ପାକେଟକେରେ 100 ଟଙ୍କା ବଢ଼ିଯାଇଛି, ପିଆଜ କିଲେକେରେ ଆଗରୁ 25 ଟଙ୍କା ପିଆଜ କିଣା ହେଉଥିଲା, 30 ଟଙ୍କା ବିକା ହେଉଥିଲା, 90 ଟଙ୍କା ଧଡ଼ା ବିକା ହେଉଥିଲା, ଏମିତି ବିକା ହେଉଥିଲା, ଅଇକା ପିଆଜ କିଲେକେରେ 10 ଟଙ୍କା ବଢ଼ିଯାଇଛି। ଆଉ ବଢ଼ିବାର ତ ମାଲ ସିଆଡ଼େ ସର୍ଟେଜ୍ ଅଛି, ଆଉ ଆସୁନାହିଁ, ଆଉ ମାଲ ତ ନାହିଁ, ଆଉ ଆସିବ, ଆଉ ଆସିଲେ ଆଉ କେଉଁଠି କମିବ। ହଁ, ପ୍ରତ୍ୟେକ ଜିନିଷ ତ ବଢ଼ିଛି, ଖାଲି ତ ଆଳୁ ପିଆଜ ନୁହେଁ, ତେଲ ଡାଲି ଚାଉଳ ଲୁଣ ସବୁ କିଲେକେରେ 10-15 ବଢ଼ିଛି, ଆଉ ପରିବା କିଲେକେରେ 20-25-30, ଝୁଡ଼ଙ୍ଗ କିଲୋ ବିନ୍ କିଲୋ ଆଜି ବଜାର 250 ଟଙ୍କା, ଅଦା ବର୍ତ୍ତମାନ 180 ଟଙ୍କା କିଲୋ ଅଛି, 200 ଟଙ୍କା ବିକା ହେଉଛି, ରସୁଣ ବି 180 କିଣା ହେଉଛି, 200 ବିକା ହେଉଛି। ପରିବା ଦର ବୃଦ୍ଧି ପାଇଥିବା ବେଳେ ଏହି ଦର ମୌସୁମୀ ବର୍ଷା ପରେ ହିଁ କମିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।